ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ଶେଖା ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଦାଢ଼୍ୟତା ଭକ୍ତିର ସାମୃତିରୁ ଯାହାଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ତାଙ୍କ ନାଁ ହେଉଛି କୁଳଶିଖର ରାଜା। ଆଜି ଆପଣମାନେ ଶୁଣିପାରୁଛନ୍ତି ଜଗନ୍ନାଥ ଲୀଳା ଅମୃତ ଚ୍ୟାନେଲ ମାଧ୍ୟମରେ ଏଙ୍କ କଥା ବା ଏଇସବୁ ଜଗନ୍ନାଥଙ୍କର ଭକ୍ତମାନଙ୍କର କଥା ଏ ଶୁଣିବା ବହୁତ ବଡ଼ ଭାଗ୍ୟ ଦରକାର। ଆଉ ମୋତେ ତ ବହୁତ ଭଲ ଲାଗେ କହିବାକୁ, ମୋତେ ଲାଗୁଛି ମୋର ବି ମଧ୍ୟ କିଛି ପୁଣ୍ୟ ବହୁତ ଥିଲା ବୋଲି ମୁଁ ଏସବୁ କଥା ପଢ଼ିପାରୁଛି ଆଉ ଆପଣଙ୍କ ସାଙ୍ଗରେ ସେୟାର କରିପାରୁଛି ବା କଥା ଶୁଣେଇ ପାରୁଛି ଆପଣମାନଙ୍କୁ। ତ ଆଜି ଶୁଣିବା ଆମେ କୁଳଶିଖର ରାଜାଙ୍କର ବିଷୟରେ। କୁଳଶିଖର ରାଜା ଆମ ଓଡ଼ିଶାର ହିଁ ଜଣେ ରାଜା ଥିଲା, ଏଇ କଳିଯୁଗର ହିଁ ଏଇ ଘଟଣା। ଆଉ କୁଳଶିଖର ରାଜା ବହୁତ ସରଳ ଭଦ୍ର, ଆଉ ସେ ସହୃଦୟୀ, ଆଉ ସେ ଲୋକମାନଙ୍କୁ ବହୁତ ଭଲ ଭାବରେ ଶାସନ କରୁଥିଲେ, ଲୋକମାନଙ୍କର ହାନି ଲାଭ କଥା ବୁଝୁଥିଲେ, ଯେ ଦେଶରେ ସବୁ ଅତିଥିମାନଙ୍କୁ କେମିତି ସେବା କରୁଥିଲେ, ସାଧୁ ସନ୍ଥମାନଙ୍କୁ ମଧ୍ୟ ସେବା କରୁଥିଲେ। ଲୋକମାନେ ଯେତେବେଳେ ପ୍ରାକୃତିକ ଦୁର୍ବିପାକରେ ପଡ଼ିଯାଉଥିଲେ ସେତେବେଳେ ସେମାନେ ତାଙ୍କ ଲୋକ ପଠାଇକି ରାଜା ସମସ୍ତଙ୍କୁ ବଞ୍ଚାଉଥିଲେ। ସେ ବହୁତ ଭଲ ରାଜା ଥିଲେ, ଆଉ ସେ ତାଙ୍କ ରାଜ ଦରବାରରେ ମଧ୍ୟ ସେ କାମ ସାରିଲା ପରେ ଯେଉଁ ପ୍ରବଚନ ଶୁଣନ୍ତି, ସେ ଭଲ ଭଲ କଥା ଶାସ୍ତ୍ରରୁ ଗୁରୁମାନଙ୍କଠୁ ଶୁଣନ୍ତି। ସେ ବହୁତ ଭଲ ଭଗବାନ କୃଷ୍ଣଙ୍କର ଭକ୍ତ ଥିଲେ। ଆଉ ଭଗବାନ କୃଷ୍ଣଙ୍କର ଜୀବନୀ ଆଉ ସେ କେତେବେଳେ କାହାକୁ କେମିତି ବଞ୍ଚିଛନ୍ତି, କେମିତି ଦୁଷ୍ଟମାନଙ୍କୁ ମାରିଛନ୍ତି ଆଉ ଶିଷ୍ଟମାନଙ୍କୁ ପାଳନ କରିଛନ୍ତି, ସେ ବହୁତ ଭଲ କରି ଶୁଣୁଥିଲେ। ଆଉ ବହୁତ ବିଶ୍ୱାସ ତାଙ୍କର ଭଗବାନ ଉପରେ ଥିଲା, ବହୁତ ଧର୍ମପରାୟଣ ବ୍ୟକ୍ତି ଥିଲେ, ଆଉ ବହୁତ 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 ବେଶୀ ଭଲ ଲୋକ ଥିଲେ। ଦିନଙ୍କର କଥା ମୁଁ ତାଙ୍କର ଆଜି ଉପସ୍ଥାପନ କରିବାକୁ ଯାଉଛି। ସେ ବସିଛନ୍ତି ତାଙ୍କର ରାଜଦରବାରରେ, ଆଉ ସେ ସେତେବେଳେ ତାଙ୍କର ଗୁରୁ ସେ ରାଜଦରବାରରେ ଆସିକି ପହଞ୍ଚିଲେ, ଆଉ ରାଜା ଛିଡ଼ା ହେଇଗଲେ, ଛିଡ଼ା ହେଇକି ଆଗକୁ ବଢ଼ି ଯାଇକି ଗୁରୁଙ୍କୁ ପ୍ରଣାମ କରିବାକୁ ଆରମ୍ଭ କଲେ। ସେ ସାଷ୍ଟାଙ୍ଗ ପ୍ରଣାମ ହେଇକି ପୁରା ଶୋଇପଡ଼ିକି ପ୍ରଣାମ କଲେ, ଆଉ ସେତେବେଳେ ସେ ଉଠିଲେ, ଫାଷ୍ଟ ଗୁରୁଙ୍କୁ ବସେଇଲେ, ତାପରେ ଗୁରୁ ଆଜ୍ଞା ପାଇ ସେ ନିଜେ ମଧ୍ୟ ରାଜ ସିଂହାସନ ବିରାଜ କଲେ। ସେତେବେଳେ ଗୋଟେ ମାଛି ଆସିକି ତାଙ୍କ କପାଳରେ ବସିଲା। ଯେତେବେଳେ ସେ ମାଛିଟି ଆସି ତାଙ୍କର କପାଳରେ ବସେ, ତାଙ୍କୁ ଯେତେବେଳେ ଭଲ ଲାଗିଲାନି, ବାର ବାର ଆସିକି ତାଙ୍କ କପାଳରେ ବସୁଛି, ସିଏ ହଟେଇବାକୁ ଚେଷ୍ଟା କଲେ, ଏମିତି ଥରେ ଦୁଇ ଥର କଲେ। କଲା ବେଳେ ତାଙ୍କ ଦେହରେ ଯେଉଁ ଧୂଳି ଲାଗିଯାଇଥିଲା ଯେତେବେଳେ ସେ ପ୍ରଣାମ କରିଥିଲେ ମାଟିରେ ଗୁରୁଙ୍କୁ, ସେଇ ମାଟିର ଧୂଳିରୁ କିଛି ଧୂଳି ତଳେ ପଡ଼ିଯାଇଥିଲା। ଯେତେବେଳେ ସେ ଧୂଳି ତଳେ ପଡ଼ିଯାଇଥିଲା, ସେ ତାଙ୍କ ଗୁରୁ ତାଙ୍କୁ ଦେଖିକି ହସି ପକେଇଲେ ଟିକେ, ଆଉ ଚୁପଚାପ୍ ହେଇକି ବସିଗଲେ, ବହୁତ ଗମ୍ଭୀର ହେଇଗଲେ। ତାପରଠୁ ସେ କିଛି କହିଲେନି କଥା। ସେତେବେଳେ ରାଜା ଯେତେବେଳେ ଦେଖିଲେ ଏମିତି କଥା, ସେ ତାଙ୍କ ଗୁରୁଙ୍କୁ ପଚାରିଲେ, କ'ଣ ହେଲା ଆପଣଙ୍କର, ଆପଣ ହଠାତ୍ ଚୁପ୍ ହେଇକି ବସିଗଲେ, ଆପଣ କିଛି କହୁନାହାନ୍ତି। ସେ ଗୁରୁ କହିଲେ, ନାଇଁ ନାଇଁ କିଛି ନାହିଁ। ସେ କହିଲେ, ନାଇଁ ନାଇଁ କିଛି ତ ଅଛି, ଆପଣ ଏମିତି ବସିବାକୁ ଲୋକ ନୁହେଁ, ଆପଣ କେତେ ସୁନ୍ଦର କଥା କହୁଥିଲେ ହଠାତ୍ ବସିଗଲେ। ସେ କହିଲେ, ଦେଖ ଯେତେବେଳେ କୌଣସି ଗୁରୁଙ୍କର ଗୋଡ଼ ତଳେ କିଏ ପଡ଼େ, ସେତେବେଳେ ଶାସ୍ତ୍ରରେ ଆମର ଲେଖା ହେଇଛି, ବେଦରେ ଲେଖା ହେଇଛି ଯେ ସେ ତା ଦେହରେ ଯେତେ ଧୂଳି ଲାଗିଥାଏ ସେ ସେତେ ଜନ୍ମର ପାପ ତା'ର ନଷ୍ଟ ହେଇଯାଏ, ସେତେ ଜନ୍ମର ପାପରୁ ସେ ବଞ୍ଚିଯାଇଥାଏ। ଆଉ ସେ ଧୂଳିକୁ ଯିଏ ନିଜ ହାତରେ ଜାଣତରେ ହଉ ଅଜାଣତରେ ହଉ ବାହାର କରିଦେବ, ପୋଛିଦେବ, ଫୋପାଡ଼ିଦେବ, ଝାଡ଼ିଦେବ, ତାହେଲେ ସେ କେତେ ବଡ଼ ପାପୀ ପାପର ଶିକାର ହେଇଯିବ, ସିଏ ତୁମେ ନିଜେ ଚିନ୍ତା କର, କଳ୍ପନା କର। ରାଜା ଏଇ କଥା ଶୁଣିକି ବହୁତ ମନ ଦୁଃଖ କଲେ, ଆଉ ରାଜା ମଧ୍ୟ ସ୍ଥିର ହେଇଗଲେ ଗୋଟେ ପଥର ଭଳି। ସେ ଗୋଟେ ଜାଗାରେ ଅନେଇକି ବସିଥାନ୍ତି, ସେ କ'ଣ କରିବେ ବର୍ତ୍ତମାନ, କେମିତି ବଞ୍ଚିବେ, ସିଏ ଏତେ ବଡ଼ ପାପର ଅଧିକାର ହେଇଗଲେ ବୋଲି। ତାପରେ ସେ କ'ଣ କରିବେ ବୋଲି ଭାବିଲେ। ତାପରେ ସେ ଗୁରୁ ଯେତେବେଳେ ସେଠୁ ଚାଲିଗଲେ, ତାପରେ ସେ ଅନ୍ୟ ଯେଉଁ ବ୍ରାହ୍ମଣ ତାଙ୍କ ଦେଶରେ ଥିଲେ ସେମାନଙ୍କୁ ଡକି ଆଣିଲେ, ଆଉ କହିଲେ, ଦେଖ ଏଇ ପାପର କ'ଣ ପ୍ରାୟଶ୍ଚିତ ଅଛି, ତୁମେମାନେ ମୋତେ ଭଲ କରି କୁହ। ସେ ବ୍ରାହ୍ମଣମାନେ ଆସିକି ବସିଲେ, ଆଉ ଗୁରୁର ଦ୍ରୋହର ପ୍ରାୟଶ୍ଚିତ, ଏଇ ପାପର ପ୍ରାୟଶ୍ଚିତ କ'ଣ ହେବ ବୋଲି ସେମାନେ ବହି ପଢ଼ିବାକୁ ଆରମ୍ଭ କଲେ। ସେମାନେ ମଧ୍ୟ ବହି ପଢ଼ିକି ଚୁପ୍ ହେଇକି ବସିଗଲେ, ରାଜାଙ୍କୁ କିଛି କହିଲେନି। ରାଜା କହିଲେ, କ'ଣ ହେଲା, ତୁମେମାନେ କହୁନ କାହିଁକି। ସେ କହିଲେ, ନାଇଁ ନାଇଁ ରାଜା, ଏମିତି କିଛି କରି ଆପଣ କରିବାକୁ ଦରକାର ନାହିଁ, ଆଉ ସେ ତ ଯାହା ଲେଖା ହେଇଛି ଲେଖା ହେଇଛି, ଆପଣ ଯାହା ହେଇଗଲା ହେଇଗଲା, ସବୁ ଭୁଲି ଯାଆନ୍ତୁ। ରାଜା କହିଲେ, ନାଇଁ ନାଇଁ ସେ ତ ଯାହା ଲେଖା ହେଇଛି ତୁମେ କୁହ, ମୁଁ କରିବି, ତୁମେ ନ କହିବ ଯଦି ମୁଁ ନିଜେ ଆତ୍ମହତ୍ୟା କରିଦେବି। ସେ ରାଜା, ସେ ଲୋକମାନେ ବ୍ରାହ୍ମଣମାନେ ବି ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ, ଆଉ ସେ ଡରି ବି ଗଲେ ଦୁଃଖରେ। ରାଜାଙ୍କ ସାମ୍ନାରେ ସେ ପଢ଼ିଲେ ସବୁ କ'ଣ ଲେଖା ହେଇଛି, ସେଥିରେ ଲେଖା ହେଇଥିଲା ଯେ ଯେ ଏମିତି ପାପ କରିବ ତାହେଲେ ସିଏ ଗୁରୁଦ୍ରୋହୀ ହେଇଯିବ, ଆଉ ତାକୁ
ପ୍ରାୟଶ୍ଚିତ୍ତ ସ୍ୱରୂପ ଗୋଟେ ତମ୍ବାର ଗୋଟେ ପଟା ବନେଇବାକୁ ପଡ଼ିବ, ଆଉ ସେ ପଟାଟା 12 ଫୁଟ ହାଇଟ୍ର ହେଇଥିବ, ଆଉ ସେ ତା ପଟାରେ 4ଟା ଗୋଡ଼ ଲଗେଇବ, ଆଉ ତା ତଳେ ଅଙ୍ଗାର ସବୁ ଗରମ କରିଦେବ, ବହୁତ ବେଶୀ ଅଙ୍ଗାର ଗରମ କରି ଲାଲ ଯେମିତି ହେଇଯିବ, ଆଉ ତା ଉପରେ ସେ ଛିଡ଼ା ହେଇକି 108 ଥର ମୁଣ୍ଡିଆ ମାରିବାକୁ ପଡ଼ିବ, ରାଷ୍ଟ୍ରଙ୍କ ପ୍ରଣାମ କରିବାକୁ ପଡ଼ିବ ଆଉ କ୍ଷମା ମାଗିବାକୁ ପଡ଼ିବ। ଏହି କଥା ରାଜା ଯେତେବେଳେ ଶୁଣିଲେ, ରାଜା ବହୁତ ଖୁସି ହେଇଗଲେ, କହିଲେ ଯାହା ହଉ, ମୁଁ ଆଉ ଯମ ପାଖରେ ଯିବା ଦରକାର ହବନି, ମୋତେ ମିଳିଗଲା, ମୁଁ ଏଠି ହିଁ ପ୍ରାୟଶ୍ଚିତ କରିଦେବି, ମୁଁ ଏତେ ବଡ଼ ପାପର ଅଧିକାରୀ ହେଇଯାଇଥିଲି ମୋ ଅଜାଣତରେ। ରାଜା ବହୁତ ଖୁସି ହେଇଗଲେ, କିନ୍ତୁ ଗୋଟେ ଯେଉଁ ତମ୍ବା ଯେଉଁମାନେ ବନାନ୍ତି ତାଙ୍କୁ ଅର୍ଡ଼ର ଦେଇକି ଗୋଟେ 12 ଫୁଟର ଗୋଟେ ମାନେ ଗୋଟେ ସିଟ୍ ବନେଇଲେ, ଆଉ ସେ ସିଟ୍ରେ 4ଟା ଗୋଡ଼ ଲଗେଇଲେ, ଆଉ ତା ତଳେ ବହୁତ ଅଙ୍ଗାର ଆଣିକି ଭର୍ତ୍ତି କରିଦେଲେ, ଆଉ ତାକୁ ନିଆଁ ଲଗେଇଦେଲେ। ଏହି ସମୟରେ ତାଙ୍କର ରାଜ କର୍ମଚାରୀ ମାନେ ତାଙ୍କର ଘର ଲୋକମାନେ ତାଙ୍କର ଦେଶର ଲୋକମାନେ ଆଉ ସବୁ ଜାତିର ଲୋକମାନେ ବ୍ରାହ୍ମଣ ମାନେ ଆଉ ବୈଷ୍ଣବ ମାନେ ଶାକ୍ୟମାନେ ସମସ୍ତେ ଆସିକି ସେଠି ଛିଡ଼ା ହେଲେ। ସମସ୍ତେ ରାଜାଙ୍କୁ ମନା କରୁଛନ୍ତି ଯେ ଆପଣ ଏଇ କାମ କରନ୍ତୁନି, ଆପଣ ଏତେ ଭଲ ରାଜା, ଆପଣ ଯଦି ମରିଯିବେ ଆମର ହବ କ'ଣ। ସେ ରାଜା କହିଲେ, ଦେଖନ୍ତୁ ମୋତେ ମୋ କାମ କରିବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ତ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ନିଶ୍ଚୟ ଆପଣଙ୍କୁ ବୁଝିବେ, ମୁଁ କ'ଣ ବୁଝିବା ଲୋକ କି, ମୋ ବଦଳରେ ତ ଆଉ ଜଣେ ବି ରାଜା ହେଇପାରିବେ। ଆଉ ସେତେବେଳେ ରାଜା ତାଙ୍କ କଥା ଶୁଣିନଥିଲେ, କିନ୍ତୁ ବହୁତ ଖୁସି ଥିଲେ କିନ୍ତୁ ରାଜା ଯେ ସେ ପ୍ରାୟଶ୍ଚିତ କରିବାକୁ ଯାଉଛନ୍ତି ବୋଲି। ସେ ସେଦିନ ଯାଇକି ତୀର୍ଥ ଜଳମାନଙ୍କୁ ସଂଗ୍ରହ କରିକି ସେ ଗାଧେଇଲେ, ଗାଧେଇକି ସେ ନିଜ ଦେହରେ ବିଭୂତି ବୋଳି ହେଇଗଲେ, ଆଉ ସେ ମଥାରେ ହୃଦୟରେ ଦି ବାଜୁରେ ଆଉ ଗଳାରେ ସେ ଚନ୍ଦନ ଲେପ କରିକି ସେ ତିଳକ କଲେ, ଆଉ ମୁଣ୍ଡରେ ତୁଳସୀ ଅର୍କ ଗୋଡ଼ା ବାନ୍ଧି ପକେଇଲେ, ଆଉ ବେକରେ ତୁଳସୀର ମାଳ ସେ ପିନ୍ଧି ପକେଇଲେ, ଆଉ ମୁହଁରେ ନିର୍ମାଲ୍ୟ ରଖିଦେଲେ। ସେ ତ ଜାଣିଛନ୍ତି ଯେ ଏଥିରୁ ବଞ୍ଚି ହେବନି, ସେ ମରି ତ ହେଇଯିବେ, ଆଉ ସେ ନିର୍ମାଲ୍ୟ ରଖିଲେ, କିନ୍ତୁ ବହୁତ ଖୁସି ଥିଲେ। ଆଉ ସେ ଆସିଲେ, ଏତେ ନିଆଁ ସେ ପଟାଟା ହେଇଯାଇଛି, ଏତେ ଲାଲ ଦେଖାଯାଉଛି, ତା ପାଖରେ ଯଦି ଆପଣ କାଠ ଗୋଟେ ରଖିବେ ସିଏ ବି ପୋଡ଼ିଯିବ, ଏତେ ଭିତରେ ତା ପାଖରେ କିଛି ଛିଡ଼ା ବି ହେଇପାରୁନାହାନ୍ତି। ସମସ୍ତେ ମନା କରୁଛନ୍ତି ରାଜାଙ୍କୁ, ଆଉ ପୁରା ସବୁ ଶହ ଶହ ଲୋକ, ହଜାର ହଜାର ଲୋକ ଆସି ସେଠି ଛିଡ଼ା ହେଇଛନ୍ତି। ଆଉ ସେଇ ସମୟରେ ରାଜା ତା ଭିତରେ ପ୍ରବେଶ କଲେ, ପ୍ରବେଶ କରିକି ଗୋଟେ ଥର ମୁଣ୍ଡିଆ ମାରିଲେ, ଦୁଇଥର ମୁଣ୍ଡିଆ ମାରିଲେ, ତିନିଥର ମୁଣ୍ଡିଆ ମାରିଲେ, ତାଙ୍କର ହାତ ଗୋଡ଼ ସବୁ ଛିଣ୍ଡି ଯାଉଥାଏ, ଛିଣ୍ଡିକି ତଳେ ପଡ଼ି ଯାଉଥାଏ ତା ଉପରେ। ଏକଥା ଯେତେବେଳେ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ଭିତରେ ବସି ଜାଣିପାରୁଛନ୍ତି, ଏତେ କଷ୍ଟ ପାଉଛି, ତଥାପି ସେ ଭଗବାନଙ୍କୁ ଡାକୁଛି ଆଉ ମୁଣ୍ଡିଆ ମାରିଯାଉଛି, ଭଗବାନ ତାଙ୍କୁ ସେଠୁ ଆଶୀର୍ବାଦ ଦେଲେ ଯେ ତା ଗୋଡ଼ ଯେଉଁ ହାତ ଗୋଡ଼ ଛିଣ୍ଡି ଯାଉଥିଲା ତାକୁ ସେ ପୁଣି ସେ ଲାଗିଗଲା ତାଙ୍କ ଦେହରେ, ଆଉ ତାଙ୍କୁ ସେ ପୁଣି କିନ୍ତୁ ଶୁଣୁନଥିଲେ, ପୁଣି ସେ ଏମିତି ମୁଣ୍ଡିଆ ପରେ ମୁଣ୍ଡିଆ ମୁଣ୍ଡିଆ ପରେ ମୁଣ୍ଡିଆ ମାରି ଯାଉଥିଲେ, ତାଙ୍କ ଦେହ ସାରା ପୋଡ଼ି ଯାଉଥିଲା, ଆହୁରି ହାତ ଗୋଡ଼ ମୁଣ୍ଡ ହାତ ସବୁ ଖଣ୍ଡିଆ ହେଇକି ତଳେ ପଡ଼ୁଥିଲା। ସେ ଏମିତି ମୁଣ୍ଡିଆ ମାରି ଚାଲିଲେ ପାଖାପାଖି 33 ଥର। ସେ 33 ଥର ଯେତେବେଳେ ମୁଣ୍ଡିଆ ମାରି ସାରିଛନ୍ତି, ସେତେବେଳେ ତ ପୃଥିବୀ ପୁରା ଥରହର ହେବାକୁ ଲାଗିଗଲା, ସବୁ ଦିଗ ଥରିବାକୁ ଆରମ୍ଭ କଲା, ରତ୍ନ ସିଂହାସନ ଥରିବାକୁ ଆରମ୍ଭ କଲା। ସେତେବେଳେ ଜଗନ୍ନାଥ ଆଉ ସେଠି ରହିପାରିଲେନି, ସେ ନିଜେ ଚାଲି ଆସିଲେ ପଟା ପାଖକୁ, ଆଉ ରାଜାଙ୍କୁ ଟାଣିକି ବାହାରୁ ବାହାର କରିଦେଲେ, ଆଉ ତାପରେ ରାଜାଙ୍କୁ ସେ ଆଶୀର୍ବାଦ କଲେ ତାଙ୍କ ଦେହ ଯେମିତି ଭଲ ହେଇଯିବ। ଆଉ ରାଜାଙ୍କୁ ରାଜା କହିଲେ, ଆପଣ କିଏ, ଆପଣ କାହିଁକି ମୋତେ ବାହାର କରିଦେଲେ? ସେ କହିଲେ, ଦେଖ ଆପଣ ଯାହାଙ୍କୁ ମନରେ ଏଇନେ ଚିନ୍ତା କରୁଛନ୍ତି, ମୁଁ ହେଉଛି ସେଇ, ଆପଣ ତ ବର୍ତ୍ତମାନ ଦେଖିପାରୁନାହାନ୍ତି, ତାଙ୍କ ଆଖିରେ ତ ଦେଖାଯାଉନଥିଲା। ସେ ଜଗନ୍ନାଥ ତାଙ୍କୁ କୃପା କଲେ, ତାଙ୍କର ହାତ ଗୋଡ଼ ସବୁ ବନେଇଦେଲେ, ଆଖି ବନେଇଦେଲେ ସାଙ୍ଗେ ସାଙ୍ଗେ, ଆଉ ତାଙ୍କ ଦେହଟା ପୁରା ସୁନ୍ଦର ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ତାଙ୍କୁ ସେ ଜଗନ୍ନାଥଙ୍କୁ ଦର୍ଶନ କଲେ, ଶଙ୍ଖ ଚକ୍ର ଗଦା ପଦ୍ମରେ ଚତୁର୍ଭୁଜ ରୂପରେ ସେ ଦର୍ଶନ କରିଲେ, ଆଉ ତାପରେ ସେ ଜଗନ୍ନାଥ ସେଠୁ ଉଭାନ ହେଇଗଲେ, ତାଙ୍କୁ ବହୁତ ଆଶୀର୍ବାଦ ଦେଲେ, ତାଙ୍କୁ କହିଲେ, ତମେ ବହୁତ ଭଲରେ ରହିବ, ଆଉ ତମେ ମଲା ପରେ ଭଲ ଗତି ହବ, ତମେ ମୋ ପାଖରେ ଆସିକି ରହିପାରିବ, ମଲା ପରେ ତମେ ବର୍ତ୍ତମାନ ମଧ୍ୟ ବହୁତ ଭଲ ରହିବ ବୋଲି ଆଶୀର୍ବାଦ କଲେ, ଆଉ ତମ ଯୁଗେ ଯୁଗରେ ତମ କଥା ଲୋକ କହିବେ ଶୁଣିବେ। ତାପରେ ସେ ଜଗନ୍ନାଥ ଉଭା ହେଇଗଲେ, ଆଉ ସିଏ ବହୁତ ଖୁସିରେ ତାଙ୍କ ରାଜ ପ୍ରସାଦକୁ ଚାଲିଗଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏ କଥା ଶୁଣିବା ପାଇଁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।